ମାଲିକେ ରୋଷେଇଟା କେମିତି ପୁରୀ ପିଲା ରୋଷେଇ? ତ ମାଲିକେ ଆଜି ଏ ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ବଡ ଭାଇନାଙ୍କ ସହ ମିଶି ଆଜି କରିଥିଲୁ ମୁହାଣ ମୁହଁରେ ଭୋଜି। ଆଉ ହଁ ମାଲିକେ, ଯେହେତୁ ଶୀତ ଦିନ ସେଥିରେ ପୁଣି ଡିସେମ୍ବର ମାସ, ସମସ୍ତେ ତ ଭୋଜି ଗଲେଣି, ଆମେ ବି କାହିଁ ଛାଡିବାକୁ ଯିବୁ। ସେଥିପାଇଁ ଟିକେ ଦେଶୀ ଚିକେନ ଧରି ସିଧାସଳଖ ମାଡି ଆସିଥିଲୁ ଆମ ମୁହାଣ ମୁହଁ। ଘର ହଉ କି ବାହାର ହଉ, ରୋଷେଇଟା ହଉଛି ମାନେ କଷା ଟିକେ ବାହାରେ। ଆଉ ମାଲିକେ ତାରି ଭିତରେ ଗଳିଆ ପଡି ମୁଁ ବି ଟିକେ ନେଇ ଆସିଥିଲି ଆମ ଦେଶୀ ଚିକେନ କଷା। ମଣି ଏ ଶୀତ ଦିନରେ ଆପଣ ମାନେ ଆସି ଭୋଜି କଲେଣି ନା ନାଇଁ ମ? ଆଉ ଯଦି କରିନାହାନ୍ତି ତାହେଲେ ଏ ଲୋକେସନରେ ଆସି ଗୋଟେ ଥର ଭୋଜି କରନ୍ତୁ, ଦେଖିବେ ଏଠି ରୋଷେଇ କଲେ ପୁରାପୁରି ମଜା ଆସିଯିବ। ଆଉ ଭାଇ ଏ ଜାଗାର ଲୋକେସନ ଟା ହଉଛି ଆମ ଅସ୍ତରଙ୍ଗ କାକଟପୁର କେଳୁଣି ମୁହାଣ, ବୁଝିପାରୁଛ ତ? ବ୍ୟାକଗ୍ରାଉଣ୍ଡ ଦେଖ ଭାଇ, ପୁରା କେରକେରା, ପୁରା ବନ୍ଧ ଦାଡରେ ରୋଷେଇଟା ହବ, ଏବେ ହବ ବୁଝଛନ୍ତି। ମାଲିକେ ଲାଗିଲା ତ ଖାଇବାଟା ପୁରା ବହୁ ପୁରା, ଆଉ କେମିତି କହିବି କି? ମାଲିକେ ତମେ କାହିଁ ରହିଲ? ରେଡି ତ, ଆଉ କଣ ଦରକାର? ହେଲା ଆଉ। କଣ ଭାଇନା ଭୋଜିଟା ଭଲ ଥିଲା ଟି? ପୁରା କେରକେରା ହେଇଥିଲା ଭୋଜିଟା।